ବିଲକୁଲ, ଆଜି ଯୋଉ ଆଲୋଚନା ହେଇଛି ନିଶ୍ଚିତ ଭାବରେ କହିବା ଗୋଟେ ଏଇଟା ସକାରାତ୍ମକ ଉଦ୍ୟମ କରାଯାଇଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଥମରୁ ଯେତେବେଳେ ଏଇ କୋଭିଡ କ୍ରାଇସିସ ଆରମ୍ଭ ହେଲା, ଆମେ ଦେଖିଲେ ଯେ ଗୋଟେ କନସଲଟେଟିଭ ଆପ୍ରୋଚରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଇ ସଙ୍କଟର ମୁକାବିଲା କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପରସ୍ପର ଭିତରେ ସମନ୍ୱୟ ବେଶ ରହୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ ଅନେକ ସମୟରେ ଏ ନେଇକରି ଟିକେ ରାଜନୀତି ଆରମ୍ଭ ହେଲା ଏବଂ କେହି କାହାକୁ ମାନେ ଗୋଟେ ଶ୍ରେୟର ରାଜନୀତି ଆରମ୍ଭ ହେଲା ଏବଂ ପରସ୍ପରକୁ ଆକ୍ଷେପ ପ୍ରତିଆକ୍ଷେପ ଏଭଳିଆ ଗୋଟାଏ କରାଗଲା। କିନ୍ତୁ ସେ ଯାହା ହଉ ନା କାହିଁକି ସେ ଚାପ୍ଟରର ମାନେ ତାର ଇତି ଘଟିଛି। ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀ ବ୍ୟାପିବାରେ ଲାଗିଛି, ତାକୁ ରୋକିବା ପାଇଁ ହେଲେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ତାଙ୍କର କନସଲଟେସନକୁ ଜାରି ରଖିକି ଯେତେବେଳେ, କାରଣ ଏଇ ଯେଉଁ ସଙ୍କଟ ସମୟରେ ଆପଣ ପ୍ରତିଦିନ ନୂଆ ନୂଆ ଚ୍ୟାଲେଞ୍ଜର ଆପଣ ସମ୍ମୁଖୀନ ହଉଛନ୍ତି। ପରିସ୍ଥିତି ଗୋଟେ ଏକ ପ୍ରକାର ରହୁନି, ବର୍ତ୍ତମାନ ଯାହା ପରିସ୍ଥିତି ରହୁଛି, ଯାହା ଚ୍ୟାଲେଞ୍ଜ ରହୁଛି, ଆଉ ଟିକେ ପରେ ପରିବର୍ତ୍ତନ ହେଇଯାଉଛି। ତ ଏଇଟା ଦି ଟାଇମ୍ ଡିମାଣ୍ଡସ ଯେ ଗୋଟେ ଆପଣଙ୍କର ରେଗୁଲାର ଇଣ୍ଟରାକ୍ସନ ହବାର ରହିଛି କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁମାନେ ଏକ୍ସପର୍ଟସ ଅଛନ୍ତି, ତାଙ୍କର ଆଡଭାଇଜର୍ସ ଅଛନ୍ତି, ରାଜ୍ୟ ସରକାରଙ୍କର ଯେଉଁମାନେ ଏଠି ହେଲ୍ଥ ଏକ୍ସପର୍ଟସ ଅଛନ୍ତି ବା ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ଭିତରେ ମାନେ ଦେର୍ ଇଜ୍ ଦି ନିଡ୍ ଫର୍ କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ। ତ ଏବଂ ସେଇ ହିସାବରେ ଯେତେବେଳେ ଯାହା ଦରକାର, ରାଜ୍ୟର ଯାହା ଆବଶ୍ୟକତା, ସେ ନେଇକି କେନ୍ଦ୍ର କତୁରୁ ମାଗିବାରେ କିଛି ଅସୁବିଧା ନାହିଁ। ବା ଆପଣଙ୍କର ରାଜ୍ୟ ପାଖରେ ଯଦି କିଛି ସରପ୍ଲସ୍ ଜିନିଷ ରହୁଛି, ଯେମିତି ଆମେ ଅକ୍ସିଜେନ ପ୍ରଡ୍ୟୁସ କରିକି ଅନ୍ୟ ଜାଗାକୁ ଆମେ ପ୍ରେରଣ କଲୁ, ସେମିତି ବି କରାଯାଇପାରେ। ସବୁବେଳେ ଗୋଟେ ଆପଣଙ୍କ ଇଣ୍ଟର ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ଆବଶ୍ୟକତା ରହିଛି।